ਹੁਣ ਮੈਂ ਵੇਖਿਆ ଆଜି ପବିତ୍ର ପାମ୍ ସଣ୍ଡେର ଅଭିନନ୍ଦନ ସମସ୍ତଙ୍କୁ ଜ୍ଞାପନ କରୁଅଛି। ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ ଯେ ଆଜିକୁ 2000 ବର୍ଷ ତଳେ ଯେଉଁଦିନ ପ୍ରଭୁ ଜେରୁସାଲମରେ ମହା ଗୌରବର ସହିତ ପ୍ରବେଶ କଲେ ଆଉ ମନ୍ଦିରକୁ ପରିଷ୍କାର କଲେ, ତାହା ସ୍ମରଣ କରିବା ପାଇଁ, ପୁଣି ଅନ୍ୟମାନଙ୍କୁ ସେହି ସତ୍ୟତା ପ୍ରକାଶ କରିବା ପାଇଁ ଆମମାନେ ଜୀବନରେ ସୁଯୋଗ ପାଉଅଛୁ। ପ୍ରିୟ ବନ୍ଧୁ, କିନ୍ତୁ ଲକଡାଉନ ଥିବା ହେତୁରୁ ଆମେ ଚର୍ଚ୍ଚ ଆକାରରେ ଜମା ହେଇପାରୁନୁ। ତଥାପି ୟୁଟ୍ୟୁବ ମାଧ୍ୟମ ଦ୍ୱାରା ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେବା ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁ, ଆଜି ମୁଁ ପାମ୍ ସଣ୍ଡେ ବିଷୟରେ କିଛି କହିବାକୁ ଚାହେଁ ନାହିଁ, ଯେହେତୁ ଆପଣମାନେ ପାମ୍ ସଣ୍ଡେ ବିଷୟରେ ଅନେକ କିଛି ମୋଠାରୁ ଅଧିକ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଅଳ୍ପ ସମୟ ପାମ୍ ସଣ୍ଡେରେ ଯେ ଯାତ୍ରା କଲେ, ପୁଣି ତାହା ଯେ ଆମମାନଙ୍କର ନିମନ୍ତେ ଥିଲା, ପୁଣି ଆମ୍ଭେମାନେ ତାହାଙ୍କର ଅନୁଗ୍ରହ ଦ୍ୱାରା ତାଙ୍କର ବୋଲି ଗଣାଯିବାର ସୁଯୋଗ ପାଇଛୁ, ମୁଁ ସେଇ ପବିତ୍ର ନାମରେ କିଛି କହିବାକୁ ଚାହେଁ। ତାହା ହେଉଛି ଖ୍ରୀଷ୍ଟ, ଖ୍ରୀଷ୍ଟରୁ ଖ୍ରୀଷ୍ଟିଆନ। ଆଜି ଆମମାନଙ୍କର ବିଷୟ ଆମେ ଅଳ୍ପ ସମୟ ଆଲୋଚନା କରିବା ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ କହିଲେ ଆପଣମାନେ ଅନେକ ବିଷୟ ଜାଣିଥିବେ। ଖ୍ରୀଷ୍ଟିଆନ କହିଲେ ହୁଏତ ଆହୁରି ଜାଣିବା ପାଇଁ ଆପଣମାନେ ଇଚ୍ଛା କରୁନଥିବେ। ତଥାପି ଯାହା ବି ହଉ, ଅଳ୍ପ ସମୟ ଆଜିର ବାକ୍ୟକୁ ଧ୍ୟାନ ସହିତ ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ। ମୁଁ ଯେତେବେଳେ ଖ୍ରୀଷ୍ଟିଆନ ବିଷୟ ନେଇକି ବାକ୍ୟ ପ୍ରସ୍ତୁତ କରୁଥିଲି, ପ୍ରିପେୟାର ହେଉଥିଲି, ଆଉ ମୋର ମେସେଜ ଖାତାରେ ମୁଁ ଯେତେବେଳେ ଖ୍ରୀଷ୍ଟିଆନ ଶବ୍ଦ ଲେଖିଲି, ତ ମୁଁ ଗୋଟିଏ ନୂଆ ବିଷୟ ସେଠି ଦେଖିବା ପାଇଁ ପାଇଲି। ତାହା ହେଉଛି Christian, Christ I N, CHRIST, Christ, ତାପରେ I ଆଇବ, ତାପରେ ANN ଆସୁଛି। ତାକୁ ଯଦି ଆମେ ଓଡ଼ିଆରେ ଅନୁବାଦ କରିବା, ଖ୍ରାଇଷ୍ଟ ବା ଖ୍ରୀଷ୍ଟ ମୁଁ ଜଣେ, ଖ୍ରୀଷ୍ଟ ମୁଁ ଜଣେ, ଯାହାକୁ ସଂକ୍ଷିପ୍ତରେ ଖ୍ରୀଷ୍ଟିଆନ ବୋଲି ଆମେ କହୁ। ଏ ନାମ କେତେ ଶକ୍ତିଶାଳୀ ଆଉ ଏ ନାମ କେତେ ଉନ୍ନତ ଧରଣର, ମୁଁ ଜାଣିବାକୁ ପାଇଲି। ଖ୍ରୀଷ୍ଟିଆନ କହିଲେ ଆଜି ଡେଟ୍ରେ ଲୋକମାନେ ଜାତି, ଧର୍ମ, ଗୋଟିଏ ଦଳରେ ଗଣିତ କରନ୍ତି ଆଉ ଗୋଟେ ହାଲକା ଭାବରେ ଦେଖନ୍ତି। କିନ୍ତୁ ଯଦି ଆପଣ ତାର ସନ୍ଧି ବିଚ୍ଛେଦ କରିବେ, ଖ୍ରାଇଷ୍ଟ I in, ମାନେ ଖ୍ରୀଷ୍ଟ ମୁଁ ଜଣେ। ତାକୁ ଯଦି ଗ୍ରାମାଟିକାଲି ତାକୁ ଯଦି ସଜାଇବା, ତେବେ ମୁଁ ମଧ୍ୟ ଜଣେ ଖ୍ରୀଷ୍ଟ। ମୁଁ ଜଣେ ଖ୍ରୀଷ୍ଟ ହେଇପାରିବ ନାହିଁ, କାରଣ ଯେ ଖ୍ରୀଷ୍ଟ ସେ ଖ୍ରୀଷ୍ଟ, ସେ ମସିହା, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିନ୍ତୁ ତାଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ଖ୍ରୀଷ୍ଟିଆନ ଶବ୍ଦ ବା ଖ୍ରୀଷ୍ଟିଆନ ନାମରେ ନାମିତ ହେଇଛୁ। ଏଇଟା ସାଧାରଣ ନାମ ନୁହେଁ। ଏଇ ଜଗତରେ ପ୍ରଭୁ ଆମ୍ଭମାନଙ୍କୁ ତାଙ୍କରି ସଦୃଶ୍ୟ ରଖୁଛନ୍ତି। ତେଣୁକରି ଆମେ ଖ୍ରୀଷ୍ଟିଆନ ନାମରେ ନାମିତ ହେଉଛୁ, ପରିଚିତ ହେଉଛୁ, ଅନ୍ୟକୁ ପରିଚୟ ମଧ୍ୟ ଦେଉଛୁ। ଖ୍ରୀଷ୍ଟିଆନ ସମ୍ବନ୍ଧରେ ଯଦି, ଖ୍ରୀଷ୍ଟଙ୍କର ସମ୍ବନ୍ଧରେ କିଛି ଦେଖିବା, ତେବେ ଖ୍ରୀଷ୍ଟ କିଏ ଅନ୍ୟ ବ୍ୟକ୍ତି ନୁହନ୍ତି। ଖ୍ରୀଷ୍ଟ ସ୍ୱୟଂ ସୃଷ୍ଟିକର୍ତ୍ତା, ଜଗତର ପ୍ରତିପାଳକ। ପିତା ପରମେଶ୍ୱର ଅଟନ୍ତି। ଯୋହନ ସୁସମାଚାର ତାର 1 ପର୍ବ ତାର 18 ପଦରେ ସ୍ପଷ୍ଟ ଲେଖାଯାଏ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଅବଶ୍ୟ ଯୀଶୁଖ୍ରୀଷ୍ଟଙ୍କର ପୂର୍ବେ ପୁରାତନ ଯୁଗର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ମସିହା ଆକାରରେ ପାଇବା ନିମନ୍ତେ ଅପେକ୍ଷାରେ ଥିଲେ। ପୁଣି ଈଶ୍ୱରଙ୍କୁ ଦେଖିବା ପାଇଁ ସେମାନେ ବହୁତ ଲାଳାୟିତ ଥିଲେ, କିନ୍ତୁ ସେମାନେ ସେ ସୁଯୋଗ ପାଇଲେ ନାହିଁ ଈଶ୍ୱରଙ୍କୁ ଦେଖିବା ପାଇଁ। ତେଣୁକରି ଯୋହନ ଯେତେବେଳେ এই ସୁସମାଚାର ଲେଖିବା ପାଇଁ ଆରମ୍ଭ କଲେ, ପରମେଶ୍ୱର ତାଙ୍କୁ ଏ ରେଭଲେସନ ଦେଲେ ଆଉ ସେ ଲେଖୁଛନ୍ତି ଯେ କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୂର୍ବେ ଯେତେ ବି ଥିଲେ, କେହି ମଧ୍ୟ ଈଶ୍ୱରଙ୍କୁ ଦେଖି ନାହାନ୍ତି। ଯୋହନ ସୁସମାଚାର ଏଇଟା ପ୍ରମାଣ କରୁଛି। ଆପଣ କହିପାରିବେ ଯେ ମୋଶା ତ ଦେଖିଲେ। ମୋଶା କେବଳ ପଛପଟେ ଅଳ୍ପ ଅଂଶ ସେ ଦେଖିଲେ, କିନ୍ତୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କୁ ସେ ଦେଖିପାରିଲେ ନାହିଁ। ହଁ, ବେଳେବେଳେ ସେ ଅବ୍ରାହମଙ୍କୁ ବା ଅନ୍ୟାନ୍ୟ ଭକ୍ତମାନଙ୍କୁ ସେ ମନୁଷ୍ୟ ରୂପରେ ଦର୍ଶନ ଦେଲେ, କିନ୍ତୁ ସେମାନେ ଈଶ୍ୱର ବୋଲି ଜାଣିପାରୁନଥିଲେ। କିନ୍ତୁ ଏହି ସ୍ଥାନରେ 18 ପଦରେ ଲେଖାଯାଏ ଯେ ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ମାନେ ପରମେଶ୍ୱରଙ୍କୁ, ଈଶ୍ୱରଙ୍କୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କଲେ। ତେଣୁକରି 14 ପଦରେ ଲେଖାଯାଏ ଯେ ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କର ମହିମା ସଦୃଶ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବିଷୟରେ ଆଲୋଚନା କରିବାର ଦେଖିଲେ। ତାପରେ କେତେ ଜଣ ଆସିକି କହିଲେ ଯେ ଆପଣଙ୍କର ମା, ଆପଣମାନଙ୍କର ଭାଇ ମାନେ ବାହାରେ ଆପଣଙ୍କୁ ଖୋଜୁଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, "ମୋର ମା ଆଉ ମୋର ଭାଇ ଆପଣମାନେ।" ସେ କହିଥିଲେ, "ମୋର ପିତାଙ୍କର ଘରେ ରହିବାର କଣ ମୋର ଅଧିକାର ନାହିଁ?" ତ ପ୍ରଭୁ ଯୀଶୁ ଗୋଟେ ସ୍ପଷ୍ଟ ଭାବରେ କହୁଛନ୍ତି ଈଶ୍ୱରଙ୍କୁ ମୋର ପିତା ବୋଲି କରି। ଆମେ ଯୋହନ 1:18 ଦେଖିଲୁ, ସେ ପିତାଙ୍କୁ ପ୍ରକାଶ କଲେ। 1:14ରେ ଦେଖିଲୁ ଯେ ଯୀଶୁଙ୍କର ସମୟର ଲୋକମାନେ ଯୀଶୁଙ୍କୁ ଈଶ୍ୱରଙ୍କର ସଦୃଶ୍ୟ ଅଦ୍ଭୁତ କାମ କରିବାର ଲୋକମାନେ ଦେଖିଲେ। ଆଉ ଇଏ କଥା ଯେତେବେଳେ ଅନ୍ୟ ଲୋକମାନେ ଶୁଣୁଥିଲେ, ଯିହୁଦୀମାନେ ଶୁଣୁଥିଲେ, ଶାସ୍ତ୍ରଜ୍ଞମାନେ ଶୁଣୁଥିଲେ, ସେମାନେ ବିରକ୍ତ ହେଉଥିଲେ। ସେମାନେ ଯୀଶୁଙ୍କୁ ବିରୋଧରେ ସେମାନେ ଠିଆ ହେଉଥିଲେ। ସେମାନେ ଯୀଶୁଙ୍କୁ ମାରିବା ପାଇଁ ଠିଆ ହେଉଥିଲେ। ଆମେ ଯଦି ଯୋହନ ସୁସମାଚାର ତାର 10 ପର୍ବ ତାର 33 ପଦକୁ ଯିବା, ତେବେ ଦଳେ ଲୋକ ଯୀଶୁଙ୍କର ନିକଟକୁ ଆସିଲେ ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ କହୁଛନ୍ତି ଯେ ତମେ ଯେଉଁ ଭଲ କାମ କଲ, ଆଶ୍ଚର୍ଯ୍ୟ କାମ କଲ ବା ଉତ୍ତମ କାମ କରିଛ, ସେଥିପାଇଁ ଆମେ ତୁମକୁ ପଥର ଦ୍ୱାରା ମାରିବାକୁ ଆସୁନୁ। କିନ୍ତୁ ଏ ଜାଗାରେ ଦେଖନ୍ତୁ, ମୁଁ ଯୋହନ 10 ପର୍ବ 33 ପଦ ପଢୁଛି। କିନ୍ତୁ ଈଶ୍ୱର ନିନ୍ଦା ନିମନ୍ତେ ପୁଣି ତୁ ମନୁଷ୍ୟ ହୋଇ ଆପଣାକୁ ଈଶ୍ୱର ବୋଲି ବୋଲାଉଥିବାରୁ ଆମେ ପଥର ଫୋପାଡ଼ୁଛୁ। ମାନେ ସେଇ ସମୟର ଲୋକ, ଅନେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିଲେ ନାହିଁ। 2000 ବର୍ଷ ବିତିଗଲେ ବି ଆଜି ବି ଅନେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିନାହାନ୍ତି। କିଏ ତ ମହାପୁରୁଷ କହୁଛନ୍ତି, କିଏ ତ ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ଭବିଷ୍ୟତ ବକ୍ତା କହୁଛନ୍ତି, କିଏ ଏଲିୟ ତ କିଏ ଜିରିମିୟ। ଏ ପ୍ରକାର ଯୀଶୁଙ୍କୁ ଲୋକମାନେ ଆଜି ବି କହୁଛନ୍ତି, ଚିହ୍ନି ପାରୁନାହାନ୍ତି। କିନ୍ତୁ ସେ ସ୍ୱୟଂ ଈଶ୍ୱର ଥିଲେ। ଦେଖନ୍ତୁ, ଯୋହନ 10ର 30 ପଦରେ ଲେଖାଯାଏ, "ମୁଁ ଓ ପିତା ଏକ।" ସେ ସ୍ପଷ୍ଟ କହିଲେ, "ମୁଁ ଓ ପିତା ଏକ।" ତ ଏ ସ୍ଥାନରେ ଆମେ ଦେଖିବା ପାଇଁ ପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପିତା ପରମେଶ୍ୱର ଏ ଦୁହେଁ ଏକ ଅଟନ୍ତି। ଏ ଦୁହେଁ ଭିନ୍ନ ନୁହନ୍ତି। ସେ ଆମ୍ଭମାନଙ୍କର ନିମନ୍ତେ ସେ ମନୁଷ୍ୟ ରୂପ ଧାରଣ କଲେ, ସେ ଦେହ ଧାରଣ କଲେ। ପୁଣି ସେ ଜଗତରେ ଆସିଲେ। ଜଗତରେ ଆସି ଆମମାନଙ୍କର ପାପ ନିମନ୍ତେ ଶତ୍ରୁ ହସ୍ତରେ ସମର୍ପିତ ହେଲେ। ଆଜି ପରି ପାମ୍ ସଣ୍ଡେରେ ସେ କ'ଣ କଲେ? ମହା ଗୌରବର ସହିତ, ସମ୍ମାନର ସହିତ ଜିରୁସାଲମ ମନ୍ଦିରକୁ ପ୍ରବେଶ କଲେ। ତାପରେ ଶତ୍ରୁ ହସ୍ତରେ ସମର୍ପିତ ହେଲେ। ତାପରେ ସେ ବିଚାରିତ ହୋଇ ନିର୍ଦ୍ଦୋଷ ଗଣାଗଲେ। ତାପରେ ସେ କ୍ରୁଶାର୍ପିତ ହେଲେ, ମୃତ୍ୟୁବରଣ କଲେ, କବରସ୍ଥ ହେଲେ। ପୁଣି ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। ଆଉ ସେ ଯେତେବେଳେ ପୁନରୁତ୍ଥିତ ହେଲେ, ତ ମାଥ୍ୟୁ 28 ପର୍ବ 10 ପଦରେ ସ୍ପଷ୍ଟ ଲେଖାଯାଏ, ସେ ପୁନରୁତ୍ଥିତ ହେଲା ପରେ ମଗ୍ଦଲିନୀ ମରିୟମକୁ କହିଲେ, "ଯାଅ, ମୋହର ଭାଇମାନଙ୍କୁ କୁହ।" ସେ ତାଙ୍କ ମାର ପୁଅମାନଙ୍କୁ କହୁନାହାନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଥିଲେ। ସେ ପର୍ଯ୍ୟନ୍ତ ତାଙ୍କର ମାର ଭାଇମାନେ ବି ବିଶ୍ୱାସ କରୁନଥିଲେ। ତାଙ୍କର ମାର ପୁଅମାନେ ବିଶ୍ୱାସ କରୁନଥିଲେ, ମାନେ ଯୀଶୁଙ୍କର ଭାଇମାନେ ବିଶ୍ୱାସ କରୁନଥିଲେ, ଯୀଶୁଙ୍କର ଭଉଣୀ ବିଶ୍ୱାସ କରୁନଥିଲା, କିନ୍ତୁ ମରିୟମ ବିଶ୍ୱାସ କରୁଥିଲେ। ଲୋକ ସେଇ ସମୟରେ ତାଙ୍କର ଭଉଣୀ, ତାଙ୍କର ଭାଇମାନେ ବି ଆଶ୍ଚର୍ଯ୍ୟ ହେଇଯାଇଥିବେ, କାରଣ ସେ କହିଲେ, "ମୋର ବାପାଙ୍କର ଘରେ ରହିବା କ'ଣ ମୋର ଅଧିକାର ନାହିଁ?" ମରିୟମକୁ ପଚାରିଥିବେ, "ମା, ଏ କି ଭାଇ କି ପ୍ରକାର କଥା କହିଲେ?" ମରିୟମ କହିଥିବ, ବାଇବେଲରେ ଲେଖା ନାହିଁ, କିନ୍ତୁ ଆମେ ଯଦି ତାକୁ ଚିନ୍ତା କରିବା ତ ଆମେ ଜାଣିପାରିବା, ମରିୟମ ନିଶ୍ଚୟ କହିଥିବେ, "ନାଇଁରେ ବାବୁ, ନାଇଁରେ ଝିଅ, ମୋର ଜନ୍ମ ପୂର୍ବେ, ମୋର ବାହା ହେବା ପୂର୍ବେ ମୁଁ ଗର୍ଭ ଧାରଣ କଲି। ପବିତ୍ର ଆତ୍ମାଙ୍କର ଦ୍ୱାରା ମୁଁ ଗର୍ଭ ଧାରଣ କଲି।" ସ୍ୱର୍ଗଦୂତ ଆସି ମୋତେ ଦର୍ଶନ ଦେଲେ, ଯାହାକି ମାଥ୍ୟୁ 1 ପର୍ବରେ ଦେଖୁଛୁ, ଲୂକ 1 ପର୍ବରେ ଦେଖୁଛୁ। ସେ ସେଇ ପ୍ରକାର ଗର୍ଭ ଧାରଣ କଲେ। ସେ ପବିତ୍ର, ତାଙ୍କ ବାପା ସ୍ୱୟଂ ଈଶ୍ୱର, ତାଙ୍କ ମା କହୁଥିଲେ, କିନ୍ତୁ ତାଙ୍କ ଭାଇମାନେ ତାଙ୍କୁ ବିଶ୍ୱାସ କରୁନଥିଲେ। କିନ୍ତୁ ସେ ଯେତେବେଳେ ମରିକି ଉଠିଲେ, ତାଙ୍କ ଭାଇମାନେ ବିଶ୍ୱାସ କଲେ। ସେମାନଙ୍କର ମଧ୍ୟରୁ ଜିହୁଦା ପତ୍ରୀ ଆମେ ପଢୁଛୁ। ଜିହୁଦା ପତ୍ରୀକୁ ତାଙ୍କ ଭାଇ ଲେଖିଲେ। ଆଉ ତାପରେ ଆମେ ଜାକୁବ ପତ୍ରୀ ପଢୁଛୁ। ଜାକୁବ ପତ୍ରୀକୁ ତାଙ୍କ ଭାଇ ଲେଖିଲେ। ତ ଆମେ ଦେଖୁଛୁ, ତାଙ୍କ ଭାଇମାନେ ଯୀଶୁଙ୍କର ପୁନରୁତ୍ଥାନ ପରେ ଯୀଶୁଙ୍କୁ ଚିହ୍ନି ପାରିଲେ ଯେ ନିଶ୍ଚୟ ଇଏ ଈଶ୍ୱର, ନିଶ୍ଚୟ ଇଏ ମହାନ ଅଟନ୍ତି। ତାର ପୂର୍ବେ କ'ଣ କହୁଥିଲେ? ଥରେ ପ୍ରଭୁ ଯୀଶୁ ନିସ୍ତାର ପର୍ବକୁ ଗଲେ ନା, ତାଙ୍କ ଭାଇମାନେ କହୁଥିଲେ, "କାହିଁକି ଯାଉନ? ଯାଅ, ସେଠି ଦେଖାଇବାର ଶକ୍ତି ଦେଖାଇବାର।" କିନ୍ତୁ ତାପରେ ସେମାନେ ଜାଣିଲେ ଯେ ନିଶ୍ଚୟ ଏ ଜଣେ ଈଶ୍ୱର ବୋଲିକି ସେମାନେ ଚିହ୍ନି ପାରିଲେ। ତ ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଈଶ୍ୱର ଥିଲେ। ଯୀଶୁଙ୍କର ସହିତ ଶିଷ୍ୟମାନେ 3.5 ବର୍ଷ ଥିଲେ। ତଥାପି ଅନେକ ଶିଷ୍ୟମାନେ ଯୀଶୁଙ୍କୁ ଚିହ୍ନି ପାରିଲେ। ଆମେ ଯଦି ଯୋହନ 14 ପର୍ବକୁ ଯିବା, ପ୍ରଭୁ ଥରେ କହିଲେ, "ଦେଖ, ମୁଁ ପିତାଙ୍କ ନିକଟକୁ ଯାଉଛି, ଆଉ ତୁମେ ବ୍ୟାକୁଳ ହୁଅ ନାହିଁ, ତୁମେ ଉଦ୍ବିଗ୍ନ ହୁଅ ନାହିଁ, ତୁମେ ଭୟ କର ନାହିଁ। ମୋର ପିତାଙ୍କର ଘରେ ଅନେକ ସ୍ଥାନ ଅଛି। ଯଦି ନଥାନ୍ତା, ତେବେ ମୁଁ କହିଥାନ୍ତି ଯେ ମୁଁ ସ୍ଥାନ ପ୍ରସ୍ତୁତ କଲା ପରେ ତୁମମାନଙ୍କୁ ନେବା ପାଇଁ ଆସିବି।" ଅଲରେଡି ଆମର ନିମନ୍ତେ ପୃଥିବୀ ସୃଷ୍ଟି ହେବା ପୂର୍ବେ ପରମେଶ୍ୱର ସ୍ୱର୍ଗରେ ସ୍ଥାନ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ସେ ଆମମାନଙ୍କୁ ନେବା ପାଇଁ ଜଗତରେ ଆସୁଛନ୍ତି। ଆମର ସବଜେକ୍ଟ ହେଉଛି ଖ୍ରୀଷ୍ଟିଆନ। ଆମେ ଦେଖୁଛୁ, ସେ ଖ୍ରୀଷ୍ଟ କିଏ ଅନ୍ୟ ନୁହନ୍ତି, ସେ ମସିହ ଅଟନ୍ତି। ଆଉ ସେ ମସିହ ଜଗତରେ ସେ ମନୁଷ୍ୟ ରୂପ ନେଇକି ଆସିଲେ, ଆଉ ସେ ଆମମାନଙ୍କର ନିମନ୍ତେ ପରିତ୍ରାଣ ସାଧନ କଲେ। ଆମ୍ଭେମାନେ ତାଙ୍କୁ ଜାଣିଲୁ, ତାଙ୍କୁ ବିଶ୍ୱାସ କଲୁ, ଆଉ ଆମେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲୁ। ଆଉ ଆମେ ଯେତେ ଜଣ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଛୁ, ଏଇଟା ଈଶ୍ୱରଙ୍କର ଗୋଟେ ବହୁତ ବଡ଼ ଦାନ ଅଟେ। କାରଣ ଗୀତ ସଂହିତା ତାର 82 ପର୍ବ ତାର 4 ପଦରେ ସ୍ପଷ୍ଟ ଲେଖାଯାଏ। ଆମେ ଗୀତ ସଂହିତା ତାର 82 ତାର 4 ପଦକୁ ଯଦି ଯିବା, ତେବେ ସେଇ ସ୍ଥାନରେ ଗୋଟେ ଭୟଙ୍କର ଶବ୍ଦ ଲେଖାଯାଇଛି। ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି, ଦେଖନ୍ତୁ। ଏଠି ଲେଖାଯାଇଛି, ତାର 6 ପଦ ପଢୁଛି। "ମୁଁ କହିଲି, ତୁମ୍ଭେମାନେ ଈଶ୍ୱର ଗଣ।" ଦାଉଦ ଆସଫ ଲେଖୁଛନ୍ତି ଯେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ ଯେ ତୁମ୍ଭେମାନେ ସମସ୍ତେ ସର୍ବୋପରିସ୍ଥଙ୍କ ସନ୍ତାନ। ଯେତେ ଲୋକ ଈଶ୍ୱରଙ୍କୁ ଗ୍ରହଣ କଲେ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ, ନମ୍ବର 1। ନମ୍ବର 2, ସେମାନେ ଈଶ୍ୱର ଗଣ। ମାନେ ଆପଣମାନେ ଛୋଟ ଛୋଟ ଈଶ୍ୱର ଗଣ। ବାଇବେଲରେ ଲେଖାଯାଏ, ଇଂଲିଶ ବାଇବେଲରେ ଲେଖାଯାଏ, ଈଶ୍ୱରଙ୍କୁ ବା ପରମେଶ୍ୱରଙ୍କୁ କ୍ୟାପିଟାଲ ଅକ୍ଷରରେ GOD ବୋଲି ଲେଖାଯାଏ। କିନ୍ତୁ ଆପଣମାନଙ୍କର ପାଇଁ, ମୋର ପାଇଁ ଯେଉଁ ଈଶ୍ୱର ଗଣ ବୋଲି ଲେଖାଯାଇଛି, ଏଇଟା ଛୋଟ ଜିରୁ ଷ୍ଟାର୍ଟ ହେବ। ଛୋଟ, କ୍ୟାପିଟାଲ ନାହିଁ, ଛୋଟ ସ୍ମଲ୍ ଲେଟରରେ GOD ଲେଖାଯାଏ। ମାନେ ଆମେ ଈଶ୍ୱର ଗଣ। ଦେଖନ୍ତୁ, ସଦାପ୍ରଭୁ ପରମେଶ୍ୱର ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା ମହାନ ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ଈଶ୍ୱର ଅଟନ୍ତି, ଆଉ ଆପଣମାନେ ବିଶ୍ୱାସ କରୁଥିବା ଲୋକମାନେ ବି ଈଶ୍ୱର ଅଟନ୍ତି। ତେଣୁକରି ଆପଣମାନଙ୍କୁ ପ୍ରଭୁ ଈଶ୍ୱର ରୂପ ଦେଇକି ଆପଣମାନଙ୍କୁ ଗଢ଼ିଲେ। ଆମେ ଯଦି ଆଦି ପୁସ୍ତକକୁ ଯିବା, ସେଠାରେ ଲେଖାଯାଏ, ସେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ। କିନ୍ତୁ ମନୁଷ୍ୟ ପାପ କରି ଈଶ୍ୱରଙ୍କର ପ୍ରତିମୂର୍ତ୍ତିକୁ କ'ଣ କଲା? ହଜାଇ ଦେଲା। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଆସିଲେ ଆଉ ତାଙ୍କର ପ୍ରତିମୂର୍ତ୍ତି ମନୁଷ୍ୟକୁ ପ୍ରଦାନ କଲେ। ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଧରବା ପାଇଁ ସିପାହୀମାନେ ଗଲେ ତ ଶିଷ୍ୟମାନଙ୍କର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ସେମାନଙ୍କୁ ଚିହ୍ନି ପାରୁନଥିଲେ। ପ୍ରଭୁ ଯୀଶୁ ପଚାରିଲେ, "କାହାକୁ ଖୋଜୁଛ?" ଶିଷ୍ୟମାନେ ମାନେ ସିପାହୀମାନେ କହିଲେ, "ଆମେ ନାଜରିତୀୟ ଯୀଶୁଙ୍କୁ ଖୋଜୁଛୁ।" ସେ କହିଲେ, "ମୁଁ ସେହି।" ସେ କହିଲେ, "ମୁଁ ସେହି।" କହିବାର ତାତ୍ପର୍ଯ୍ୟ ଏହା ଯେ ସେଠାରେ ଯେଉଁ ଶିଷ୍ୟମାନେ ଥିଲେ, ସେମାନେ ମଧ୍ୟ ଈଶ୍ୱର ସଦୃଶ ଦେଖାଯାଉଥିଲେ। ତେଣୁ ମୋର ପ୍ରିୟ, ଆପଣମାନେ ଈଶ୍ୱର ଗଣ। ଆପଣମାନେ ମଧ୍ୟ ଗୋଟେ ଗୋଟେ ଛୋଟ ଛୋଟ ଈଶ୍ୱର ଅଟନ୍ତି। ଏଣୁକରି ଆମେ ଆଜି ଜାଣିବା ଯେ ଈଶ୍ୱରଙ୍କର ମହିମା ସଦୃଶ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ସମୟରେ ଲୋକମାନେ ଦେଖିଲେ। ଆଜି ଆପଣମାନଙ୍କ ମତେ ଈଶ୍ୱର କାହିଁକି ରଖିଛନ୍ତି? ଆମର ଦେଇକି ବି ଈଶ୍ୱରଙ୍କର ସେଇ ପରାକ୍ରମ, ସେଇ ଶକ୍ତି, ସେଇ ପବିତ୍ରତା, ସେଇ ଧାର୍ମିକତା, ସେଇ ବିଶ୍ୱସ୍ତତା, ସେଇ ଭଦ୍ରତା, ସେଇ ସେ ପ୍ରକାଶିତ ହେବା ପାଇଁ ଚାହାନ୍ତି। ଦ୍ୱିତୀୟ କରିନ୍ଥୀୟ 4:10-11ରେ ମଧ୍ୟ ସାଧୁ ପାଉଲ କହୁଛନ୍ତି, ଆମମାନେ ତ ଏ ମର୍ତ୍ତ୍ୟ ଶରୀରରେ ଖ୍ରୀଷ୍ଟଙ୍କୁ ଆମମାନେ ପ୍ରକାଶ କରୁଛୁ। That is the life of Christian. କାରଣ ମୁଁ ଆରମ୍ଭରୁ କହିଥିଲି, ଖ୍ରୀଷ୍ଟିଆନ କହିଲେ ଖ୍ରୀଷ୍ଟ ମୁଁ ଜଣେ। ଆପଣମାନେ ବି ଯଦି ଆଜି କାହାକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଉଛନ୍ତି, ତାର ଅର୍ଥ ଆପଣ ଏଇଟା କହୁଛନ୍ତି ଯେ ଖ୍ରୀଷ୍ଟ ମୁଁ ଜଣେ। ତାର ଅର୍ଥ ଆପଣମାନେ ମଧ୍ୟ ଜଣେ ଜଣେ ଅନ୍ୟକୁ ରକ୍ଷା କରିବା ଲୋକ, ଅନ୍ୟକୁ ଭଲ ରାସ୍ତା ଦେଖାଇବା ଲୋକ, ଅନ୍ୟକୁ ସଂଶୋଧନ କରିବା ଲୋକ, ଅନ୍ୟକୁ ସାଜେସନ୍ ଦେବା ଲୋକ, ଅନ୍ୟକୁ ଉନ୍ନତ କରାଇବା ଲୋକ, ଅନ୍ୟକୁ ଠିକ୍ ରାସ୍ତାରେ ନେବା ଲୋକ ଆପଣମାନେ। ତେଣୁକରି ନିଜକୁ ଜାଣିବା ନିହାତି ଦରକାର। ଆପଣମାନେ ହେଉଛନ୍ତି ଖ୍ରୀଷ୍ଟ, ତାର ଅର୍ଥ ଛୋଟ ଖ୍ରୀଷ୍ଟ। ତେଣୁକରି ଆମେ ଦେଖିବା ପାଇଁ ପାରୁଛୁ, ପାଉଲ କହୁଛନ୍ତି, ଏଠି ମୁଁ ପଢୁଛି, "ହେ ମୋର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଛି।" ରିଲିଜିୟସ୍ ପାଳନ କରିବାଟା ବଡ଼ କଥା ନାହିଁ। ପର୍ବପର୍ବାଣୀ ପାଳନ କରିବାଟା ବଡ଼ ବିଷୟ ନାହିଁ। ଆଜିକାଲି ତ ଜାଣିଥିବେ, ସମସ୍ତେ ପାଳନ କରିଦେଉଛନ୍ତି। ଖ୍ରୀଷ୍ଟମସରେ ସମସ୍ତେ ବାହାରି ଯାଉଛନ୍ତି, ଏଁ? ଘରେ ବି କ୍ୟାଣ୍ଡେଲ ଜଳାଇ ଦେଉଛନ୍ତି। ଗୁଡ୍ ଫ୍ରାଇଡେ ଦିନ ଅନେକ ଲୋକକୁ ଲୋକମାନେ ମେସେଜ ପଠାଉଛନ୍ତି। ଇଷ୍ଟର ଦିନ ବହୁତ ଲୋକକୁ ମେସେଜ ପଠାଉଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କର ସେବା କରୁନାହାନ୍ତି, ସେମାନେ ବି ଗ୍ରିଟିଂ ପଠାଉଛନ୍ତି। ଆମେ ବହୁତ ଖୁସି ହେଉଛୁ। କିନ୍ତୁ that is not a celebration. Celebration ହେଉଛି, ପ୍ରକୃତ ସେଲିବ୍ରେସନ ହେଉଛି ଖ୍ରୀଷ୍ଟଙ୍କର ପରି ଜୀବନ ଯାପନ କରିବା, ଈଶ୍ୱରଙ୍କର ସଦୃଶ୍ୟ ଜୀବନ ଯାପନ କରିବା, ପବିତ୍ର ଜୀବନ ଯାପନ କରିବା, ଧାର୍ମିକ ଜୀବନ ଯାପନ କରିବା। ଏଥିପାଇଁ ପ୍ରଭୁ ଏ ଜଗତରେ ଆସିଲେ। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯାହାକି ମାଥିଉ 10 ପର୍ବ ତାର 40 ପଦରେ ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? କହିଲେ, ଯେ ତୁମ୍ଭମାନଙ୍କୁ ଗ୍ରହଣ କରେ, ତାଙ୍କର ଶିଷ୍ୟମାନଙ୍କୁ କିଛି କାମ ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ, ଭୂତଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ସେ ପଠାଇଲେ। ଆଉ ସେ କହିଲେ, ଯେ ତୁମ୍ଭମାନଙ୍କୁ ଗ୍ରହଣ କରିବ, ସେ ମତେ ଗ୍ରହଣ କରିବ, ଆଉ ଯେ ମତେ ଗ୍ରହଣ କରିବ, ସେ ମୋର ପିତା ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରିବ। ମାନେ ଭାବୁଛନ୍ତି, ଆପଣ ଈଶ୍ୱରଙ୍କ ଠାରୁ ବା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅଲଗା ନୁହନ୍ତି। ଆପଣମାନେ ମଧ୍ୟ ତାଙ୍କର ଶରୀରର ଗୋଟିଏ ଅଙ୍ଗ ଅଟନ୍ତି। ରୋମୀୟ 12 ପର୍ବ ତାର 5 ପଦରେ ସ୍ପଷ୍ଟ ଲେଖାଯାଏ ଯେ ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କର ଶରୀର ଅଟୁ। ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କର ଶରୀର। ଦେଖନ୍ତୁ, ରୋମୀୟ 12 ପର୍ବ ତାର 5 ପଦ। ଯେପରି ଅନେକ ଯେ ଆମ୍ଭେମାନେ, ଆମମାନେ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର, ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଈଶ୍ୱରଙ୍କର ଶରୀର। ଆମେ ଯଦି ଗୋଟେ ମଣ୍ଡଳୀର ସଦସ୍ୟ ହେଇଛୁ, we are the body of Christ. ଆମେ ଖ୍ରୀଷ୍ଟଙ୍କର ଶରୀର, ଆମେ ଭିନ୍ନ ନୋହୁଁ। ତେଣୁ ଖ୍ରୀଷ୍ଟ ଯେ ପ୍ରକାର ଜଗତରେ ବଞ୍ଚିଲେ, ସେ ଖାଇବା ପାଇଁ ବଞ୍ଚୁ ନଥିଲେ, ସେ ଜଗତରେ ସମ୍ପତ୍ତି ଅର୍ଜନ କରିବା ପାଇଁ ବଞ୍ଚୁ ନଥିଲେ, ସେ ଜଗତରେ ନାନା ପ୍ରକାର ପଦପଦବୀ ପାଇଁ ବଞ୍ଚୁ ନଥିଲେ। ଆପଣମାନେ କି ପ୍ରକାର ବଞ୍ଚୁଛନ୍ତି ମୁଁ ଜାଣେନି। ଆପଣମାନେ ଈଶ୍ୱରଙ୍କ ନିମନ୍ତେ ବଞ୍ଚନ୍ତୁ, ଈଶ୍ୱରଙ୍କର କାର୍ଯ୍ୟକୁ ପୁରା କରିବା ନିମନ୍ତେ ବଞ୍ଚନ୍ତୁ, କାରଣ ଈଶ୍ୱର ତାହା ହିଁ ଚାହାନ୍ତି। ଆର ଯେଉଁମାନେ ଏ ସମସ୍ତ ବିଷୟ ନେଇକରି ତୁମକୁ ଗ୍ରହଣ କରିବେ, ସେମାନେ ଈଶ୍ୱରଙ୍କୁ ଗ୍ରହଣ କରିବେ। ଆଉ ଯେଉଁମାନେ ଈଶ୍ୱରଙ୍କୁ ଗ୍ରହଣ କରିବେ, ମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ସେମାନେ ଈଶ୍ୱରଙ୍କୁ ଗ୍ରହଣ କରିବେ। How great things! କେତେ ମହାନ ବିଷୟ! ଆପଣମାନେ ଜଣଙ୍କର ଘରେ ଯାଉଛନ୍ତି, ଯୀଶୁଙ୍କର ଗଲା ପରି ଯାଉଛନ୍ତି, ଈଶ୍ୱରଙ୍କର ଗଲା ପରି ଯାଉଛନ୍ତି। ଆପଣମାନେ ସାଧାରଣ ମନୁଷ୍ୟ ଗଲା ପରି ଯାଉନାହାନ୍ତି। ଏଣୁକରି ନିଜକୁ ପବିତ୍ର ରଖନ୍ତୁ, ନିଜକୁ ପ୍ରଭୁଙ୍କର ସଦୃଶ୍ୟ ବନାନ୍ତୁ, କାରଣ ପରମେଶ୍ୱରଙ୍କର ଏଇ ଇଚ୍ଛା। ମାଥିଉ 25 ପର୍ବ ତାର 40 ପଦରେ ଲେଖାଯାଏ, ଅନେକ ଲୋକ ସେଦିନ ପଚାରିବେ ପୁଣି, ପ୍ରଭୁ, କେବେ ଆମେ ତୁମକୁ ଏପରି ଅତିଥି କଲୁ? ପ୍ରଭୁ କହିବେ, ମୋର ଛୋଟରୁ ଛୋଟ ଦାସ ପ୍ରତି ତୁମେ ଯାହା କରିଅଛ, ତୁମେ ଖାଇବାକୁ ଦେଇଅଛ, ପୀଡ଼ିତ ଥିବା ସମୟରେ ତୁମେ ସମ୍ଭାଳିଛ, କାରାଗାରରେ ଥିବା ସମୟରେ ତୁମେ ଦେଖିବା ପାଇଁ ଯାଇଛ, ତାହା ମୋର ପାଇଁ କରିଛ। କେତେ ଭାଗ୍ୟବାନ ଲୋକ ଆପଣମାନେ! ଆପଣମାନେ ଛୋଟ କାମ କରି ପ୍ରଭୁଙ୍କର ପାଇଁ କରୁଛ। ଆମେ ଚର୍ଚ୍ଚ ଆଟେଣ୍ଡ କରି ଆମେ ଖୁସି ହେଇଯାଉଛୁ, ଯାହା ହଉ ଆମେ ଚର୍ଚ୍ଚ ଗଲୁ। ପ୍ରଭୁ ବାଇବେଲ କୋଉଠି ଲେଖା ନାହିଁ, ଯାହା ହଉ ତମେ ଚର୍ଚ୍ଚ ଯାଉଥିଲ ବୋଲି। କିନ୍ତୁ ଆମେ ଗୁରୁତ୍ୱ କ'ଣ ଦଉ? ଆମେ ଗୁରୁତ୍ୱ ଦଉ ଯେ ଚର୍ଚ୍ଚ ଯିବା। କାହିଁକି ଚର୍ଚ୍ଚ ବନ୍ଦ ହଉ? ଯାହା ହଉ ଆମେ ଚର୍ଚ୍ଚ ଯିବା। ବହୁତ ଭଲ ବିଷୟ। ଚର୍ଚ୍ଚରେ ଶିକ୍ଷା ଅଛି ଆମ ପାଇଁ, ଚର୍ଚ୍ଚରେ ଡିସିପ୍ଲିନ ଅଛି ଆମ ପାଇଁ, ଚର୍ଚ୍ଚରେ ପବିତ୍ରତା ଅଛି ଆମର ପାଇଁ। କିନ୍ତୁ ସେତିକି ଆମର ଜୀବନ ନୁହେଁ, ମୋର ପ୍ରିୟ। ଆମେ ଜଗତରେ ଯୀଶୁଙ୍କର ପରି ବଞ୍ଚିବା ଆବଶ୍ୟକ। ପ୍ରଥମ ଯୋହନ ତାହାର 4 ପର୍ବ 17 ପଦରେ ଲେଖାଯାଏ, ସେ ଯେପରି ଅଛନ୍ତି, ଆମ୍ଭେମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ଆମ୍ଭେମାନେ ମଧ୍ୟ ଏହି ଜଗତରେ ଯୀଶୁଙ୍କର ପରି ଅଛୁ। ଯୀଶୁ କହିଲେ, ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ସେଇ ମଣ୍ଡଳୀକୁ ବିକାଶ କରିବା କାମ ଆପଣମାନଙ୍କର ଆଉ ମୋର। ସେଇ ପବିତ୍ରତାକୁ ବୃଦ୍ଧି କରାଇବା କାମ ଆପଣମାନଙ୍କର ଆଉ ମୋର। ଏଣୁକରି ମୋର ପ୍ରିୟ, ଆପଣମାନେ ପରମ୍ପରା, ରୀତିନୀତି, ବିଧି ବିଧାନରେ ନ ରହି ଈଶ୍ୱରଙ୍କର କାମ କ'ଣ, ଈଶ୍ୱର କ'ଣ ପାଇଁ ଆପଣମାନଙ୍କୁ ଆହ୍ୱାନ କରିଛନ୍ତି, ତା ଅତି ଶୀଘ୍ର ଖୋଜନ୍ତୁ ଆଉ ଆପଣମାନେ ତା ଫାଲୋ କରନ୍ତୁ। ନିଶ୍ଚୟ ପ୍ରଭୁ ଆପଣଙ୍କର ଦେଇ ମହିମାନ୍ୱିତ ହେବେ ଆଉ ଆପଣ। ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ମର୍ତ୍ତ୍ୟ ଶରୀରରେ ପ୍ରକାଶ କରିପାରିବେ। ପ୍ରଭୁ ଏ ବାକ୍ୟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।